ପିଲାମାନେ ଆଜି ଆମେ ହସ ଖୁସି ପାଠ ବହିର ପାଠ 11 ଏକତାର ବଳ କବିତାଟିକୁ ଆବୃତ୍ତି କରୁଛି। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନେ ତିଆରି କିଆରି କଲେ, ବାଛି ବାଛି ଚାରା ଲଗାଇ ଦେଲେ। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଳୁ ଡାକିଲା ପାତି। ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ପିମ୍ପୁଡ଼ି କାମୁଡ଼ା ସହି ନ ପାରି, ହାତୀ ପଳାଇଲା ଜୀବନ ଧରି। କିଆରିରେ ହାତୀ ରହିଲା ନାହିଁ, ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦବୁ ଆମେ ପିମ୍ପୁଡ଼ି ଜାତି।